ଶିଆଳିଆ ଉପ୍ରା ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଅଭିନନ୍ଦନ। ଆଜି ଆମେ ବିଜ୍ଞାନର ଖାଦ୍ୟର ଉତ୍ସ ବିଷୟରେ ଜାଣିବା। ତୁମେ ଜାଣିଛ, ଖାଦ୍ୟ ବିନା କୌଣସି ଜୀବ ବଞ୍ଚିପାରିବ ନାହିଁ। କାରଣ ଏହି ଖାଦ୍ୟରୁ ହିଁ ଆମ ଶରୀରର ବିକାଶ ହୋଇଥାଏ। ଆମର ପ୍ରଜନନ ଯେଉଁଟା ତୁମର ଆଉ ଗୋଟେ ସୃଷ୍ଟି ହୁଏ, ଜୀବ ସୃଷ୍ଟି ହେବା, ଏଗୁଡ଼ିକ ଏଥିରେ ହେଉଛି। ଆମର ମୋଟ ଉପରେ ଗୋଟିଏ କଥାରେ ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଖାଦ୍ୟ ଆବଶ୍ୟକ କରିଥାଉ। ତ ବର୍ତ୍ତମାନ ଏ ଖାଦ୍ୟ କେଉଁଠୁ ଆସୁଛି, ଆମେ ଯେଉଁ ଖାଦ୍ୟ ଖାଉଛେ ସେଇଟା କେଉଁଠୁ ଆସୁଛି ସେଇଟା ବର୍ତ୍ତମାନ ଜାଣିବା। ଏ ଯେମିତି ଧରାଯାଉ ରୁଟି ପାଇଁ କ'ଣ କ'ଣ ଆବଶ୍ୟକ ନା ଅଟା, ପାଣି, ଲୁଣ। ତ ଏଠାରେ ଯେଉଁ ଅଟା, ପାଣି, ଲୁଣ ଏଗୁଡ଼ିକ କେଉଁଠୁ ଆସୁଛି? କିଛି ଉଦ୍ଭିଦ ପାଖରୁ, କିଛି ପ୍ରାଣୀ ପାଖରୁ, ଆଉ କିଛି ଏ ଦୁଇଟିରୁ କେଉଁଟା ନୁହେଁ। ମାତ୍ର ଏଠାରେ ଯେଉଁଟା ଆମେ ଦେଖିବା, ଅଟାଟା ଆସୁଛି ଉଦ୍ଭିଦ ପାଖରୁ, ପାଣି ଏବଂ ଲୁଣ ସେଇଟା ବାହାରୁ ଆସୁଛି, ଯେଉଁଟାକି ଉଦ୍ଭିଦ ନୁହେଁ କି ପ୍ରାଣୀ ନୁହେଁ। ସେଇଭଳି ଆଉ କିଛି ଖାଦ୍ୟ ବିଷୟରେ ଆମେ ଜାଣିବା। ଯେମିତି ଡାଲମା ଲେଖା ହେଇଛି। ଡାଲମା ତରକାରୀ ପାଇଁ କ'ଣ କ'ଣ ଦରକାର? ଡାଲମା ପାଇଁ କ'ଣ ଦରକାର? ନଡ଼ିଆ, ପରିବା, ଡାଲି, ତେଲ, ଲୁଣ, ପିଆଜ, ଲଙ୍କା, ହଳଦୀ ଇତ୍ୟାଦି। ଏଗୁଡ଼ିକ ଉଦ୍ଭିଦରୁ ପ୍ରାୟ ଅଧିକାଂଶ ମିଳେ। ସେଇଭଳି ଆମେ ବର୍ତ୍ତମାନ ଦେଖିବା ଅଣ୍ଡା ତରକାରୀରେ କ'ଣ ଦରକାର ଏବଂ ସେଗୁଡ଼ିକ କେଉଁଠୁ ଆସୁଛି। ତ ତାହେଲେ ଆମେ ଜାଣିବା କ'ଣ ନା ଅଣ୍ଡା ତରକାରୀ ପାଇଁ ଯେଉଁ ଅଣ୍ଡା ଦରକାର ସେଇଟା ପ୍ରାଣୀଠୁ ଆସୁଛି। ବାକି ଯେଉଁ ମସଲା ଗୁଡ଼ିକ ଦରକାର ସେଗୁଡ଼ିକ ଉଦ୍ଭିଦ ପାଖରୁ ଆସୁଛି। ତାହେଲେ ଆମେ ଉଦ୍ଭିଦ ପ୍ରାଣୀ ପାଖରୁ ପ୍ରାୟ ପାଇଥାଉ। ତ ବର୍ତ୍ତମାନ ଆମେ ପ୍ରାଣୀମାନଙ୍କର ଖାଦ୍ୟ ବିଷୟରେ ଜାଣିବା। ଏଇ ଯେମିତି କୁକୁର ଦେଖାଇ ଦିଆଯାଇଛି। କୁକୁର କ'ଣ ଖାଏ? ମାଂସ। ତ ସେଇ ମାଂସ ହେଉଛି କୁକୁରର ଖାଦ୍ୟ। ୟା ବ୍ୟତୀତ ଆଉ କ'ଣ ଖାଏ? ଟିକେ ଭାବିଲ। ବୋଧେ ଭାବି ସାରିଥିବ। ବର୍ତ୍ତମାନ ଦେଖିବା ଆଉ କ'ଣ ଖାଏ। ଏଇଠି ଲେଖା ହେଇଛି, ସେ ରୁଟି ଖାଏ, ଭାତ ଖାଏ, କ୍ଷୀର ମଧ୍ୟ ପିଏ, ଦୁଧ। ବର୍ତ୍ତମାନ ଆଉ କିଛି ପ୍ରାଣୀଙ୍କ ବିଷୟରେ ଜାଣିବା। ଇଏ ହେଉଛି ପାରା କ'ଣ ଖାଏ? ତୁମମାନେ ଟିକେ ଭାବ ଏବଂ ମନେ ମନେ ଭାବିକି ଖାତାରେ ଦରକାର ପଡ଼ିଲେ ଲେଖ। ବର୍ତ୍ତମାନ ମୁଁ କ'ଣ କହୁଛି ତାକୁ ମିଳେଇ ନିଅ। ହଁ, ବର୍ତ୍ତମାନ ମୁଁ କହୁଛି ପାରା କ'ଣ ଖାଏ? ଧାନ, ବିରି, ମୁଗ ଆଦି ଶସ୍ୟ, ଯେତିକ ଶସ୍ୟ ଜାତୀୟ ଖାଦ୍ୟ ସେ ଖାଏ। ବର୍ତ୍ତମାନ ଆମେ ଜାଣିବା ଆଉ ଗୋଟେ ପ୍ରାଣୀ ସିଂହ ବିଷୟରେ। ସିଂହ କ'ଣ ଖାଏ? ସିଂହର ଖାଦ୍ୟ କ'ଣ କହିପାରିବ? ହଁ, ବର୍ତ୍ତମାନ ଦେଖ ସିଂହ କ'ଣ ଖାଏ। ସିଂହ ଖାଏ ମାଂସ। ସିଂହ ମାଂସ ଖାଏ। ସେ ପ୍ରାୟ ମାଂସ ବ୍ୟତୀତ ଆଉ କିଛି ଖାଇ ବଞ୍ଚିପାରିବ ନାହିଁ। ତାହେଲେ ବର୍ତ୍ତମାନ ଆଉ ଗୋଟେ ପ୍ରାଣୀ ବିଷୟରେ ଜାଣିବା। ଇଏ ହେଉଛି ରେବିଟ୍ ଅର୍ଥାତ୍ ଠେକୁଆ। ଠେକୁଆ କ'ଣ ଖାଏ? ହଁ, ବର୍ତ୍ତମାନ ଜାଣିବା ଠେକୁଆ କ'ଣ ଖାଏ ନା ଘାସ, ଫଳ, ମୂଳ ଇତ୍ୟାଦି ସେ ଖାଏ। ତାହେଲେ ଏହି ପ୍ରକାର ବିଭିନ୍ନ ଜୀବଙ୍କର ବିଭିନ୍ନ ପ୍ରକାର ଖାଦ୍ୟ ରହିଛି। ତେଣୁ କିଛି ପ୍ରାଣୀଙ୍କର ଖାଦ୍ୟ ବର୍ତ୍ତମାନ ତମେ ଲେଖିବ। ଯେମିତି ମାଛ କ'ଣ ଖାଏ, ବୁଢ଼ିଆଣୀ କ'ଣ ଖାଏ, କାଉ କ'ଣ ଖାଏ, ତାପରେ ପ୍ରଜାପତି କ'ଣ ଖାଏ, ଆଉ ମଶା କ'ଣ ଖାଏ, ଠେକୁଆ କ'ଣ ଖାଏ, ଆଉ ମହୁମାଛି କ'ଣ ଖାଏ। ଏଗୁଡ଼ିକ କାଗଜରେ ଲେଖି ଫଟୋ ଉଠାଇ ତୁମେ ଏହି ଗ୍ରୁପ୍ରେ ଛାଡ଼ିବ। ଧନ୍ୟବାଦ। ପ୍ରଦୀପ କୁମାର ପ୍ରଧାନ, ମୁଁ ଶିଆଳିଆ ସ୍କୁଲର ଶିକ୍ଷକ ରହୁଛି। ତୁମେ ନିଶ୍ଚିତ ଭଲରେ ରୁହ। ଧନ୍ୟବାଦ।